ଗଣତନ୍ତ୍ର ର ମୂଳମନ୍ତ୍ର ହେଲା ସମସ୍ତେ ସମାନ। ଯଦି ସମସ୍ତେ ସମାନ ତାହେଲେ ତାର ମୂଳମନ୍ତ୍ର ହେଉଛି, ତାର ମୁଁ ତ କହିବି ମୂଳ ଭିତ୍ତି ହେଉଛି ସହିଷ୍ଣୁତା। ପରସ୍ପର ପ୍ରତି ସମ୍ମାନ ରଖିବା ଦରକାର, ପରସ୍ପର ଯେଉଁ ପ୍ରକାର ତାଙ୍କର ମତାମତ ତା ପ୍ରତି ସମ୍ମାନ ଦେବା ଦରକାର, ଲୋକଙ୍କୁ କହିବାର ସୁଯୋଗ ଦେବା ଦରକାର, ଲୋକଙ୍କ ମନରେ ଯାହା ଅଛି ତାକୁ ସେମାନେ ପ୍ରକାଶ କରିବାର ସୁଯୋଗ ଦେବା ଦରକାର। ବ୍ରିଟିଶ ତାଙ୍କର ସମାଜରେ କ'ଣ କୁହାଯାଏ, କୁହାଯାଏ ଯେ ମୁଁ ଆପଣଙ୍କ ସହ ଏକମତ ନ ହେଇପାରେ, କିନ୍ତୁ ଆପଣଙ୍କ ସେ ମତ ଆପଣ ସାବ୍ୟସ୍ତ କରିବା ପାଇଁ ମୁଁ ଆପଣଙ୍କ ସହ ଏକମତ ହେବି। ଏ ହେଉଛି ଆମର ଗଣତନ୍ତ୍ରର ମୂଳମନ୍ତ୍ର, ଯେ ସବୁ ଲୋକ ତାଙ୍କର ନିଜ ସ୍ୱାଧୀନ ମତ ବ୍ୟକ୍ତ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଦରକାର। ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ ଭାରତବର୍ଷରେ ଏବଂ ଓଡ଼ିଶାରେ ଯଦି କୌଣସି ବ୍ୟକ୍ତି ସରକାରଙ୍କର କିମ୍ବା ଯେଉଁମାନେ ପଦସ୍ଥ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଯଦି କେହି କିଛି ସ୍ୱର ଉତ୍ତୋଳନ କଲା, କେହି ଯଦି ତାର ମତ ବ୍ୟକ୍ତ କଲା, ତାହେଲେ ତାକୁ ତାର କଣ୍ଠରୋଧ କରିଦିଆଯାଉଛି, ସେ ଲୋକକୁ ଦଳିତମୁକ୍ତ କରିଦିଆଯାଉଛି। ମୁଁ ତ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଯେଉଁମାନେ ସମ୍ବାଦପତ୍ରରେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛନ୍ତି, ଯେଉଁମାନେ ୱେବ୍ ଚ୍ୟାନେଲ୍ସରେ ଅଛନ୍ତି, ସେମାନଙ୍କର କହିବାର ଅଧିକାର ନାହିଁ। ଯଦି ସେମାନେ କିଛି କହୁଛନ୍ତି ତାହେଲେ ସଙ୍ଗେ ସଙ୍ଗେ ତାଙ୍କ ପଛରେ ବିଭିନ୍ନ ପ୍ରକାରର ଶକ୍ତି ସାମର୍ଥ୍ୟ ସବୁ ପ୍ରକାରର ଗୁଳି ଗୋଳା ବାରୁଦ ସବୁକିଛି ପ୍ରୟୋଗ କରିଦିଆଯାଉଛି। ତେଣୁ ବ୍ରିଟିଶ ସମୟରେ ଯେଉଁଭଳି ଅବସ୍ଥା ଆମେ ଭୋଗ କରୁଥିଲେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ବ୍ୟବସ୍ଥା ସେମାନେ ସୃଷ୍ଟି କରିଥିଲେ, ବର୍ତ୍ତମାନ ମଧ୍ୟ ପ୍ରକାରାନ୍ତରେ ସେହି ବ୍ୟବସ୍ଥା ଭାରତବର୍ଷକୁ ଫେରି ଆସିଲାଣି। ଏ ସମ୍ପର୍କରେ ଆପଣମାନେ ସମସ୍ତେ ନିଜେ ସଚେତନ ହେବା ଦରକାର, ସେଥିରେ ମୋର କୌଣସି ସନ୍ଦେହ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ସଚେତନ, କିନ୍ତୁ ଲୋକଙ୍କୁ ସଚେତନ କରିବା ଦରକାର। କାହିଁକି ଦରକାର, କାହିଁକି ଲୋକଙ୍କୁ ସଚେତନ କରିବା ଦରକାର? କାରଣ ଏଇ ଯେଉଁ ଗଣତନ୍ତ୍ରର ପରିପୂର୍ତ୍ତି ଅଗଣତାନ୍ତ୍ରିକ ବ୍ୟବସ୍ଥା, ଏଇଟା ଧୀରେ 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 ସମାଜରେ ପ୍ରବେଶ କରେ। ହଠାତ୍ ଗଣତନ୍ତ୍ର ବିରୁଦ୍ଧରେ କେହି ଯୁଦ୍ଧ କରେ ନାହିଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଖୁବ୍ ଧୀରେ ଧୀରେ ପଦକ୍ଷେପ ନେଇକି ଲୋକ ପ୍ରବେଶ କରନ୍ତି ସମାଜ ଭିତରେ। ଉଦାହରଣ ଦେବି ଜର୍ମାନୀ, ଜର୍ମାନୀରେ ଆପଣମାନେ ସମସ୍ତେ ହିଟଲରଙ୍କ କଥା ଜାଣନ୍ତି। ହିଟଲର ଯେତେବେଳେ ପ୍ରଥମେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ, ରାଜନୈତିକ କାର୍ଯ୍ୟ, ସେ କିଭଳି ଆରମ୍ଭ କଲେ, ସେ ଜର୍ମାନୀର ଯେଉଁ ଶାସନ ବ୍ୟବସ୍ଥା, ସେ ଶାସନ ବ୍ୟବସ୍ଥା ମଧ୍ୟ ଦେଇକି ଆସିଲେ ଉପରକୁ। ନିର୍ବାଚନରେ ସେ ଅବତୀର୍ଣ୍ଣ ହେଲେ, ନିର୍ବାଚନ ଲଢ଼ିଲେ, ସେ ଯେତେବେଳେ ଜିତିପାରିଲେ ନାହିଁ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ବାହିନୀ ଅଛି ତାକୁ ନେଇକିରି ପାର୍ଲାମେଣ୍ଟରେ ନିଆଁ ଲଗେଇଲେ। ଜର୍ମାନୀର ପାର୍ଲାମେଣ୍ଟକୁ ରିକ୍ସଟାକ୍ କୁହନ୍ତି, ଏବଂ ପାର୍ଲାମେଣ୍ଟକୁ ଜଳେଇ ଦେଲେ, ଏବଂ ତାଙ୍କର ଯିଏ ବିରୋଧୀ ତାଙ୍କ ଉପରେ ଦୋଷ ଲଗେଇଦେଲେ, ଏବଂ ସେମାନେ ହେଉଛନ୍ତି ଗଣତନ୍ତ୍ରରେ ସେମାନେ ଯେଉଁ ପାର୍ଟିସିପେଟ୍ କରୁଥିଲେ ତାଙ୍କର ବିରୋଧୀ ଦଳ, ତାଙ୍କ ବିରୁଦ୍ଧରେ ଏ ଦୋଷାରୋପ କରିଦେଲେ ଯେ ପାର୍ଲାମେଣ୍ଟକୁ ଜଳେଇବାର ଲୋକ ହେଉଛନ୍ତି ଏମାନେ। ତେଣୁ ଲୋକଙ୍କର ମନରେ ଖୁବ୍ ରାଗ ହେଲା, କ୍ରୋଧ ହେଲା, ସେମାନେ କହିଲେ ଏମାନେ ହେଉଛନ୍ତି ଦେଶଦ୍ରୋହୀ, ତେଣୁ ସେମାନେ ହିଟଲରଙ୍କୁ ସାହାଯ୍ୟ କଲେ, ତାଙ୍କୁ ସମର୍ଥନ କଲେ। କ୍ରମେ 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 ସେ ପାର୍ଲାମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ଏବଂ ଏକଛତ୍ରବାଦୀ ହେଇକିରି ହିଟଲରର ଶାସକ ହେଇକି ବାହାରିଲେ। ଇଏ ହେଉଛି ଗଣତନ୍ତ୍ରର ଇତିହାସ। ମୋର ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ଭାଇ ଓ ଭଉଣୀମାନେ, ଯେ ଗଣତନ୍ତ୍ର ପ୍ରତି ବିପଦ କେବେ ହେଲେ ସିଧାସଳଖ ଭାବରେ ଆପଣ ଦେଖିପାରିବେ ନାହିଁ। ଏହା ଭିତରେ ଭିତରେ ଧୀରେ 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 ଗଣତନ୍ତ୍ର ସମାଜ ଭିତରେ ପଶିଯାଏ, ଏବଂ ଲୋକଙ୍କ ମନକୁ ଆଚ୍ଛନ୍ନ କରିଦିଏ, ଲୋକଙ୍କୁ ସ୍ଥାନ କରିଦିଏ, ଲୋକଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରୁ ସେମାନଙ୍କର ତାଙ୍କର ଯେଉଁ ଅଧିକାର ଅଛି ତାକୁ ଧୀରେ ଧୀରେ ନେଇଯାଏ। ଇଏ ଗୋଟିଏ ଇଟ୍ସ ଏ ଭେରି ସାଇଲେଣ୍ଟ କିଲର।